ଆମେ ନିଶ୍ଚିତ ଟିକେଟ୍ ପାଇବୁ ଏବଂ ଜ୍ୟୋତି ନନା ଶିମୁଳିଆ ଖଇରା ବାସୀଙ୍କ ହୃଦୟରେ ଅଛନ୍ତି, ରହିବେ, ରହିଛନ୍ତି, ରହିଥିବେ ମଧ୍ୟ, ଏହା ନିଶ୍ଚିତ ସତ୍ୟ। ବର୍ତ୍ତମାନ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ସରିଲାଣି, କିନ୍ତୁ ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଏଯାବତ୍ ବିଜୁ ଜନତା ଦଳର କୌଣସି ପ୍ରାର୍ଥୀ ଘୋଷଣା କରାଯାଇନି। କ'ଣ ରହିଛି ୟାର କ'ଣ କାରଣ? ଏହା ପଛରେ ଏକ ସ୍ୱାର୍ଥ ଅଧିଭୂତ ଗୋଷ୍ଠୀ ପଛେ ପଛେ କାମ କରୁଛନ୍ତି, ଯାହାକି ଜ୍ୟୋତି ନନାଙ୍କର ଅବଶ୍ୟ କିଛି କ୍ଷତି ହେବ ନାହିଁ, କାରଣ ଜ୍ୟୋତି ପାଣିଗ୍ରାହୀ ପ୍ରତି ଘରେ ଘରେ ବା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ସେ ବସିଛନ୍ତି। ସେ ନିଶ୍ଚିତ ପାଇବେ। କିଛି ସ୍ୱାର୍ଥ ଅନୁଷ୍ଠ ଗୋଷ୍ଠୀ, ଯାହାକି ଗତ ନିର୍ବାଚନରେ ଆପଣମାନେ ଲକ୍ଷ୍ୟ କରିଥିବେ, 2ଟା ଚେୟାରମ୍ୟାନକୁ ଆମର ସେ ହରାଇକି ପଇସାର ଲାଲାଚରେ ତାକୁ ହରାଇଥିଲା ଏବଂ ଦଳର ବହୁତ କିଛି କ୍ଷତି କରିଥିଲେ। ସେଇ ଗୋଷ୍ଠୀ ଚାହୁଁଛନ୍ତି ଯେ ଆମେ ଜ୍ୟୋତି ପାଣିଗ୍ରାହୀକୁ ବିରୋଧ କରିବୁ ଏବଂ ସେଇ ଦୃଷ୍ଟିରୁ ହୁଏତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ କତର ସେମାନେ କିଛି ଗୋଟେ ଫେରାଦ ହେଇଛନ୍ତି, ଯେଉଁଥିପାଇଁ ଆମର ଟିକେଟ୍ ମିଳିବାର ବିଳମ୍ବତା ଦେଖାଦେଉଛି। କିନ୍ତୁ ଦେଖାଦେଲେ ବି କିଛି ଲାଭ ହେବନି, ଆମେ ହିଁ ଟିକେଟ୍ ପାଇବୁ, ଏହା ହିଁ ଦୃଢ଼ ବିଶ୍ୱାସ। ଏବଂ ନବୀନ ପଟ୍ଟନାୟକ ଚିନ୍ତା ଏବଂ ଚେତନା ଏବଂ ମନ ମୁନରେ ସବୁଥିରେ ଭରି ରହିଛି ଆମର ଜ୍ୟୋତି ନନାଙ୍କର ପ୍ରତିଛବି। ଏହା ହିଁ ଶେଷର ବିଜୟ ହେବ ଆମର, ଆମେ ନିଶ୍ଚିତ ଟିକେଟ୍ ପାଇବୁ ଏବଂ ଜ୍ୟୋତି ନନା ଶିମୁଳିଆ ଖଇରା ବାସୀଙ୍କ ହୃଦୟରେ ଅଛନ୍ତି, ରହିବେ, ରହିଛନ୍ତି, ରହିଥିବେ ମଧ୍ୟ, ଏହା ନିଶ୍ଚିତ ସତ୍ୟ। ଏବଂ ସେ ଘରେ ଘରେ, ଗାଁ ଗଣ୍ଡା, ରାସ୍ତାଘାଟ, ସ୍କୁଲ, କଲେଜ, ଗିର୍ଜା, ଚର୍ଚ୍ଚ, ମସଜିଦ୍ ସବୁକିଛିରେ ଡେଭଲପମେଣ୍ଟ କରିଛନ୍ତି ଏବଂ ଶ୍ମଶାନ ପର୍ଯ୍ୟନ୍ତ ଲୋକଙ୍କର ଯାଇଛନ୍ତି। କାହାର ମେଳା ମହୋତ୍ସବ ମେଳା ବା ମାନେ ଡେଲିଭରିରେ ବି ପହଞ୍ଚିଛନ୍ତି। ତେଣୁ ଏଭଳିଆ କର୍ମୀଙ୍କୁ, ଗୋଟେ ନିଷ୍ଠାପର ଏବଂ ସଚ୍ଚୋଟ କର୍ମୀକୁ କେବେ ବିଜୁ ଜନତା ଦଳ ହାତଛଡ଼ା କରିବ ନାହିଁ, ଏହା ଆମର ଦୃଢ଼ ବିଶ୍ୱାସ। ଆମ ପୁରୁଷୋତ୍ତମପୁର ଜିପିରେ ମଧ୍ୟ ସମସ୍ତେ ଜ୍ୟୋତି ନନାଙ୍କ ପ୍ରତୀକ୍ଷାରେ ଅଛନ୍ତି ଏବଂ ଏହି ପ୍ରତୀକ୍ଷାର ଅନ୍ତ ମୁଁ ଭାବୁଛି ଆଉ ଦିନେ ଦୁଇ ଦିନ ଭିତରେ ଏ ଅନ୍ତ ଘଟିବ, ଏହା ହିଁ ନିଶ୍ଚିତ। ଆମର ପ୍ରିୟ ବିଧାୟକ ଜ୍ୟୋତି ନନା, ତାଙ୍କ ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଜଣେ ଅମାୟିକ ଲୋକ ଥିଲେ ଏବଂ ଭଦ୍ର ଲୋକ ଥିଲେ। ତାଙ୍କ ପୁଅ ମଧ୍ୟ ଠିକ୍ ତାଙ୍କରି ବାପାଙ୍କ ଭଳି ଅମାୟିକ ଲୋକ ଜଣେ, ଜ୍ଞାନୀ ଏବଂ ମିଷ୍ଟଭାଷୀ। ଆମେ ତାଙ୍କୁ ଭଲ ଭାବରେ ପସନ୍ଦ କରୁ, ବହୁ ସଂଖ୍ୟାରେ ଆମେ ପସନ୍ଦ କରୁ। କାହିଁକି ସବୁ ତ ନିର୍ବାଚନ ଆପଣ ଜାଣିଥିବେ ଯେ ଘୋଷଣା କଲା, ପ୍ରାର୍ଥୀ ଘୋଷଣା ସରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିମୁଳିଆରେ ବର୍ତ୍ତମାନ ଘୋଷଣା ସରିନି, କ'ଣ ରହିଛି କୋଉଠି? ଆଜ୍ଞା, ବିଳମ୍ବରେ ପ୍ରକାଶ ହେଲେ ମଧ୍ୟ ସ୍ୱାଦଯୁକ୍ତ ହେବ, ଆମର ସେ ବିଶ୍ୱାସ ଏବଂ ଭରସା ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଠିକ୍ ଲୋକ ବାଛି ନିଶ୍ଚିତ ସିଲେକ୍ସନ୍ କରିବେ ବୋଲି ଆମର ଆଶା ଏବଂ ଆକାଂକ୍ଷା ଅଛି। ଲୋକ କ'ଣ ଚାହୁଁଛନ୍ତି? ଲୋକ ତ ଚାହୁଁଛନ୍ତି କେବଳ ଜ୍ୟୋତି ନନା, ଯେ ଭଦ୍ର ଏବଂ ଲୋକଙ୍କ ପାଇଁ ସେବା କରିପାରିବେ, ତାଙ୍କୁ ହିଁ ଲୋକମାନେ ଚାହୁଁଛନ୍ତି। ସେ ତ 10 ବର୍ଷ ଧରି ବିଧାୟକ ଅଛନ୍ତି, କ'ଣ ସବୁ କାମ ସବୁ କରିଛନ୍ତି? ବିଭିନ୍ନ ଗାଁ ଗହଳିରେ ବିଭିନ୍ନ ପ୍ରକାର ରାସ୍ତାଘାଟ କତରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଭଲ ଭାବରେ ଅନେକ କାମ କିଛି କରିଛନ୍ତି। ତାଙ୍କର ଯେଉଁ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାହା ଏକ ପ୍ରକାର ସମ୍ପୂର୍ଣ୍ଣ କରିଦେଇଛନ୍ତି।